ଆଜି କ'ଣ ଡ୍ରଇଂ ଟିକେ ଶିଖିବା, ଚିତ୍ର ଆମେ ଟିକେ ଶିଖିବା। ଆଗରୁ ବି ଚିତ୍ର ଶିଖେଇଥିଲି, ଜଙ୍ଗଲ ଜଙ୍ଗଲର ଦୃଶ୍ୟ ଆମେ ଶିଖିଥିଲେ। ଆଜି ଆଜି ମରୁଭୂମିର ଦୃଶ୍ୟ ଆମେ କରିବା। ମରୁଭୂମିରେ କ'ଣ କ'ଣ ଥାଏ, ଯେଉଁ ମରୁଭୂମି ସେଠାରେ କ'ଣ ଥାଏ, ଖଜୁରୀ ଗଛ ଥାଏ, ଆଉ ସିଜୁ ବି ମଧ୍ୟ ଥାଏ। ଏ ଜିନିଷ ଗୁଡ଼ାକ ଆମେ ଆଗେ ଜାଣିବା ଟିକେ, ଖଜୁରୀ ଗଛ କେମିତି ହେଉଛି, ଓଟ ସିଜୁ ଆକୁ ନେଇକି ଆମେ ବର୍ତ୍ତମାନ ଗୋଟେ ମରୁଭୂମିର ଦୃଶ୍ୟ ଆମେ କରିବା। ଆଜି ଖଜୁରୀ ଗଛ ମୁଁ ଦେଖାଉଛି ବର୍ତ୍ତମାନ, ଏତିକି କରିସାରିଲା ପରେ ଏଗୁଡ଼ାକ ଷ୍ଟେପ୍ ଷ୍ଟେପ୍ ହେଇ ଥାଏ। ଆମେ ଇଏ ପତ୍ର ତାର କରିବା, ପତ୍ର କଲେ ଏ ପତ୍ର ଗୁଡ଼ାକ ଏପଟକୁ ଆସିବ, ଏ ରହିଲା ଖଜୁରୀ ଗଛ। ଆମେ ବର୍ତ୍ତମାନ ଖଜୁରୀ ଗଛ କରୁଛନ୍ତି, ଆଧାରିତ କୋଡ଼ି ହେଇଥାଏ ଖାଆନ୍ତି ଆମେ, ଏ ଖଜୁରୀ ଗଛ ରଖିବା। ତାପରେ ସିଜୁ, ମରୁଭୂମିରେ ସିଜୁ ଗୁଡ଼ାକ ଥାଏ। ଏବେ ଆମେ ଓଟ, ଯେଉଁ ଓଟରେ ଆମେ ଯେଉଁ ଯାଆନ୍ତି ସେ ଓଟ କରିବା। ଏଇଟା ହେଲା ତା ବଡି, ଏଇଠି ଏ ଯେଉଁ ମାଟିଟା ଆମେ ଯେଉଁ ଭୂମିଟା ଦେଖାଉଛନ୍ତି, ଭୂମିରେ ଲ୍ୟାଣ୍ଡ ଗୁଡ଼ାକ ଥାଏ, ସ୍ୟାଣ୍ଡ ଗୁଡ଼ାକ ଥାଏ, ଆଉ ଉଚ୍ଚ ନୀଚ ହେଇକିନି ଥାଏ। ଏ ତେଣୁ ଏଇଟାକୁ ଆଗେ ମଝିରେ ଗୋଟେ ଆମେ କାଢ଼ ଥିଲା, ଇଏ ହେଲା ସ୍କାଏ, ଇଏ ହେଲା ଗ୍ରାଉଣ୍ଡ।
ପରିବର୍ତ୍ତନ ଆମେ ଭୂମିଟା କରିଦେଲେ ଲ୍ୟାଣ୍ଡ ଭୂମିଟା କରିଦେଲେ ଏବେ ଏଇ ଜିନିଷ ଗୁଡ଼ାକ ଆମେ ନେଇକି ତା ଭିତରେ ରଖିବା କମ୍ପୋଜିଂ କରିବା ଆମେ ହେଲା କେମିତି କେମିତି ହେବ ସେଇଠି ଆମେ ସୂର୍ଯ୍ୟ କରିପାରିବା ସୂର୍ଯ୍ୟ କଲେ ଏଇଠି ଏଇଟା ବି କରିବା ମୁଁ ବର୍ତ୍ତମାନ ଦୁଇଟା କରିଦେଲି ଖଜୁରୀ ଗଛ ବର୍ତ୍ତମାନ ହେଇଗଲା ଆ ଭିତରେ ଏଇ ଜିନିଷ ଗୁଡ଼ାକ ସବୁ ପୁରା ଭିତରେ ଆମେ କରିବା ଚାଲିକୁ ପୁରା ଏ ଜିନିଷ ମରା ହେବ ଏଇଟା ଟିକିଏ ଦୂର ଦୂର ଆଉ ଟିକିଏ ଛୋଟ କରିକି ଏଠି ଦୁଇଟା ରଖିବା ଖଜୁରୀ ଗଛ ଆମେ ଶିଖେଇଲୁ ସବୁଗୁଡ଼ାକ ଏମିତି କରିବାକୁ ପଡ଼ିବ
ଛୋଟ ଆମେ ଟିକେ ଦୂରରେ ଉତ୍ତର ରଖିଦେଲେ, ପାଖରେ ବି ରଖିପାରିବା ଛୋଟ, ତୁମକୁ ସେ କଷ୍ଟ ହେଇଯାଇପାରେ ହେଲା, ଟିକିଏ ପାଖରେ ଆମେ ଟିକିଏ ଦୂରରେ ସେ ଜିନିଷଟା ରଖିଦେବେ। ଏଇ ଜିନିଷଟି ରହିଲା କ୍ୟାକ୍ଟସ୍, ଯେଉଁ ଆମର ସିଡ଼ୁ, ଆକୁ ବି ମଧ୍ୟ ଏଠି ରଖିପାରିବା, ଏଠି ରଖିପାରିବା, ଏଠି ରଖିପାରିବା, ଯେଉଁଠି ରଖିପାରିବା ଆମେ ଏଇଠି ବର୍ତ୍ତମାନ ସିଜୁ ଆମେ ଏଠି ସିଜୁ ରଖିଲେ ତାର କଣ୍ଟା ଗୁଡ଼ାକ କରିବାକୁ ପଡ଼ିବ। କଣ୍ଟା ଗୁଡ଼ାକ ଏଠି କଣ୍ଟା ଗୁଡ଼ାକ କରିବ, ବୁଝିପାରୁଛ ତ, ଏ କଣ୍ଟା ଗୁଡ଼ାକ କରିବ। ଯେତେବେଳେ ହେଲା ହେଇସାରିଲା ପରେ ତାପରେ ଆମେ ରଙ୍ଗ ଦେବା। ରଙ୍ଗ ଏଠି ଆମେ ଲାଇଟ୍ ଟିକେ ରଙ୍ଗ ଦେବା, ଡିପ୍ ରଙ୍ଗ ବି ମଧ୍ୟ ଦେବା, ଦୁଇଟାରେ ଦେବା। ମୁଁ ବର୍ତ୍ତମାନ ଏଠି ତା ରଙ୍ଗ ଦେଇ ହେବନି, ମୁଁ ବର୍ତ୍ତମାନ ତୁମକୁ ଗୋଟେ ଡ୍ରଇଂ ଆଣିକି ଦେଖାଉଛି ଦୁଇ ପ୍ରକାର। ଆମେ ବ୍ଲୁ ଏ କଲର୍ ବି ମଧ୍ୟ ଟିକେ ମଧ୍ୟ ଦେଇପାରିବା, ଅଳ୍ପ ଅଳ୍ପ ସେ କଲର୍ ବି ମଧ୍ୟ ଦେଇପାରିବା। ଦେଇ ସାରିଲା ପରେ ଏଇ ଯେଉଁ ଜିନିଷଟି ହେଇଛି ବର୍ତ୍ତମାନ ଡିପ୍ ଲାଇଟ୍, ଉପର ଆଡ଼କୁ ତଳ ଆଡ଼କୁ ବ୍ରାଉନ୍, ସିଜୁ ଇଏ ଗ୍ରୀନ୍ କଲର୍, ଗ୍ରୀନ୍ ଜି ଗ୍ରୀନ୍ କଲର୍ ସିଜୁରେ ଲ୍ୟାଣ୍ଡଟା ଦେଇଦେଇ ଦେଇକି କଲେ ସୁନ୍ଦର ହେବ। ପ୍ରାକ୍ଟିସ୍ କର, ଯେତେ ଆଉ ବସିକିନି ପ୍ରାକ୍ଟିସ୍ କରିବ ସିମ୍ପଲ୍ ଆହୁରି ହେବ। ଏ ଓଟ ଏ ଓଟ ଦୂରକୁ ମୁଁ ନେଇଗଲି, ଆଉ ପାଖକୁ ନେଇ ଆସିଲେ ଟିକେ ବଡ଼ ହେବ, ବଡ଼ ସାଇଜ୍ ଏଠି ମଧ୍ୟ ହେବ ଓଟ। ଆକୁ ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କରିକି ଆମେ ବର୍ତ୍ତମାନ ଯଦି ଏଇଠି ରଖିପାରିବ, ଏମିତି ଚାହିଁବ ଏଠି ରଖିପାରିବ ଓଟ। ଏଇଟା ମୁଁ କ'ଣ କଲି ନା ଦୂରକୁ ନେଇଯାଏ ଛୋଟ କରିଦେଲି ହେଲା, ଏଇଟା ବଡ଼ ବି ମଧ୍ୟ ରଖିପାରିବ ହେଲା। ଠିକ୍ ଅଛି, ଆଜି ଫେରେ ନେକ୍ସଟ ମୁଁ ତୁମକୁ ଛୋଟ ଛୋଟ ଜିନିଷ ଆଉ କିଛି ଦେଖେଇବି, ବାର୍ଡ ଆନିମଲ୍, ତାପରେ ଚଢ଼େଇ ଆନିମଲ୍, ତାପରେ ଆଉ କିଛି ଦେଖେଇବା, ଆଉ ଫିଗର୍ ପୁରା ଫିଗର୍ଟା ଆମେ ଦେଖିବା ଆମେ ଯେଉଁ।